ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ ଚ୍ୟାନେଲ ତର୍ଜମାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଆମ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ସିଂଝର ଗ୍ରାମଠାରେ ଅନୁଭୂତ ହୋଇଥିବା ଗୋଟିଏ ମୃଦୁ ଭୂମିକମ୍ପ ଉପରେ। ଦର୍ଶକ ବନ୍ଧୁ, ଆମେ ତ ଜାଣିଛେ ଯେ ଭୂମିକମ୍ପ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ। ଏହି ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ ଆସିବ ଆଉ କ'ଣ କ୍ଷୟକ୍ଷତି ଘଟେଇବ କେହି ଜାଣିନାହାନ୍ତି। ତେଣୁ ଆମେ ସମସ୍ତେ ସୁରକ୍ଷିତ ରହିବା ପାଇଁ ଆସନ୍ତୁ ସଚେତନ ହେବା। ଆମେ ଜାଣିଛେ ଦର୍ଶକ ବନ୍ଧୁ ଯେ ଭୂମିକମ୍ପ ସାଧାରଣତଃ ଟେକ୍ଟୋନିକ ପ୍ଲେଟର କମ୍ପନ, ଶକ୍ତି ନିର୍ଗମନ ଆଉ ଜ୍ୱାଲାମୁଖୀରୁ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ହେଇଥାଏ। ଏଇ ତିନୋଟି କାରଣ ଯୋଗୁଁ ଭୂମିକମ୍ପ ହେଇଥାଏ। ଆମେ ଯେତେବେଳେ ଆମର ପୃଥିବୀ କଥା ଚିନ୍ତା କରୁଛେ, ସେତେବେଳକୁ ପୃଥିବୀ ମୁଖ୍ୟତଃ ଅନେକ ଗୁଡ଼ିଏ ଏମିତି ଟେକ୍ଟୋନିକ ପ୍ଲେଟ ମାଧ୍ୟମରେ ଗଠିତ। ଟେକ୍ଟୋନିକ ପ୍ଲେଟ ଗୁଡ଼ିକ ଯଦି ଆମେ ଆଲୋଚନା କରୁଛେ, ତାହେଲେ ସେ ଭିତରେ African plate, Antarctic plate, Australian plate, North American plate, Eurasian plate, Pacific plate ଆଉ ସାଉଥ ଆମେରିକାନ ପ୍ଲେଟ, ଏମିତି 7 ପ୍ରକାର ପ୍ଲେଟ କଥା ଆମେ ଚିନ୍ତା କରିଥାଉ। ତ ଏଇ ପ୍ଲେଟ ଯଦି କୌଣସି କାରଣବଶତଃ ଆଉ ଗୋଟିଏ ପ୍ଲେଟ ସହିତ ଧକ୍କା ଖାଇଯାଏ, ତାହେଲେ ସେଇ ଜାଗାରେ ହାଇପୋସେଣ୍ଟର ବା କେନ୍ଦ୍ର ଆମେ ଯୋଉଟା କହୁଛୁ, ସେ କେନ୍ଦ୍ରରେ ଶକ୍ତି ନିର୍ଗମନ ହେଇଥାଏ ଆଉ ସେଇ ଶକ୍ତି ଏପିସେଣ୍ଟର ଆଡକୁ ସଞ୍ଚରିତ ହେଇଥାଏ ବା ପ୍ରବାହିତ ହେଇଥାଏ, ଯାହାକୁ ଆମେ ତରଙ୍ଗ ବୋଲି କହିଥାଉ। ଏହି ତରଙ୍ଗ ହିଁ ହେଉଛି ଭୂମିକମ୍ପର ଉତ୍ସ। ଏହାଦ୍ୱାରା ବିଭିନ୍ନ ପ୍ରକାର କ୍ଷୟକ୍ଷତି ଘଟିପାରେ। ବଡ଼ ବଡ଼ କୋଠାବାଡ଼ି ଭୁଶୁଡ଼ି ଯାଇପାରେ, ଡ୍ୟାମ ଭୁଶୁଡ଼ି ଯାଇପାରେ କିମ୍ବା ବହୁତ ବଡ଼ ସମତଳ ଅଞ୍ଚଳ ଗଭୀର ସମୁଦ୍ରରେ ପରିଣତ ହେଇପାରେ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ଯେ ଆମ ଭାରତରେ ଏହାର ଯୋଉ ତୀବ୍ରତା ଅଛି, ଭୂମିକମ୍ପର ଯୋଉ ତୀବ୍ରତା ଅଛି, ଏହା ଅନୁଯାୟୀ କେତେ ଭାଗରେ ଆମେ ବିଭକ୍ତ କରିପାରିବା। ଭାରତରେ ସାଧାରଣତଃ 4ଟି ସେସ୍ମିକ ଜୋନ୍ ଅଛି ଆଉ ସେଇ 4ଟି ସେସ୍ମିକ ଜୋନ୍ ଭିତରୁ ପ୍ରଥମଟି ହେଲା seismic zone second, third, fourth ଆଉ ଫିଫ୍ଥ। ତ ଏଇ ଯୋଉ ସେସ୍ମିକ ଜୋନ୍ ଫିଫ୍ଥ କଥା ଆମେ ଚିନ୍ତା କରୁଛୁ, ଏହା ଡେଞ୍ଜର ଜୋନ୍ ବୋଲି ଆମେ କହିଥାଉ। ଆଉ ଯେଉଁ ଅଞ୍ଚଳ ନେଇ ଏହା ଗଠିତ ତାହା ହେଉଛି ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଉ ଆଣ୍ଡାମାନ ନିକୋବର। କିନ୍ତୁ ଆମେ ଯେତେବେଳକୁ ଆମ ଓଡ଼ିଶା କଥା ଚିନ୍ତା କରୁଛୁ, ଆମ ଓଡ଼ିଶା ସେସ୍ମିକ ଜୋନ୍ 3ରେ ଆସୁଛି ଆଉ ଏହାର ଭୟାବହତା ଟିକେ କମ୍। ଏଇ ଯୋଉ ଅଞ୍ଚଳ ଅଛି, ଆମର ଓଡ଼ିଶାର ଯୋଉ ଭୂ ଅଞ୍ଚଳ ଅଛି, ଏଇ ଜାଗାରେ ଭୂମିକମ୍ପ ସେତିକି ମାତ୍ରାରେ ଅନୁଭୂତ ହୋଇନପାରେ। କିନ୍ତୁ ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯେହେତୁ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ, ତେଣୁ କେତେବେଳେ ବି କ'ଣ ଘଟିଯାଇପାରେ। ସେଥିପାଇଁ ଆମ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ସଚେତନ ହେବାକୁ ପଡ଼ିବ। ଆମେ ଜାଣିଛେ ଯେ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ସିସ୍ମୋଗ୍ରାଫର ବ୍ୟବହାର କରାଯାଇଥାଏ, ଯାହାକି ମୋମେଣ୍ଟ ମାଗ୍ନିଟ୍ୟୁଡ ନାମକ ଏକ ସ୍କେଲ ମାଧ୍ୟମରେ ମେଜରମେଣ୍ଟ କରାଯାଏ। ଆଗରୁ ତାକୁ ରିଚାର୍ଡ ସ୍କେଲରେ ମପା ଯାଉଥିଲା, ଯାହାକି ଏବେ ଅପଡେଟେଡ ହେଇଗଲାଣି। ତ ଆମକୁ ନିଶ୍ଚିତ ଭାବରେ ଜାଣିବାକୁ ହେବ ଯେ ଭୂମିକମ୍ପର ଭୟାବହତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବେ ସବୁବେଳେ ସଜାଗ ରହିବାକୁ ପଡ଼ିବ। ଆଉ ଗୋଟେ କଥା ଆମେ କରିବା ଦର୍ଶକ ବନ୍ଧୁ ଯେ ଆମର ଭାରତର କେବଳ ମାତ୍ର ଗୋଟିଏ ଆଗ୍ନେୟ ଉଦ୍ଗୀରଣ ଅଛି, ଯୋଉଟା କି ଜୀବନ୍ତ, ଆଉ ତାହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭିତରେ ଥିବା ବେରମ ଦ୍ୱୀପ ଠାରେ ଅବସ୍ଥିତ ଅଛି। ଆଉ 2025 ମସିହା ବା ଚଳିତ ବର୍ଷ ତାହା ପୁଣି ଜୀବନ୍ତ ହୋଇ ଉଠିଛି, ଆକ୍ଟିଭ ହୋଇ ଉଠିଛି। ତା ପୂର୍ବରୁ 1787 ମସିହାରେ, 1991 ମସିହାରେ, 2017 ମସିହାରେ, 2022 ମସିହାରେ ଆଗ୍ନେୟ ଉଦ୍ଗୀରଣ ହେଇଥିଲା। ଆମକୁ ଦେଖିବାକୁ ପଡ଼ିବ ଯେ ଭୂମିକମ୍ପ ଯେହେତୁ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ଘଟଣାବଳୀ, ଆମେ ସମସ୍ତେ କେମିତି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବା ଆଉ ନିଜକୁ ସୁରକ୍ଷିତ ରଖିପାରିବା, ସେଥିପାଇଁ ସବୁବେଳେ ସଜାଗ ରହିବାକୁ ପଡ଼ିବ। ଧନ୍ୟବାଦ, ଆମର ଭିଡ଼ିଓଟିକୁ ଆପଣମାନେ ଦେଖିଛନ୍ତି ଆଉ ଆଶା ରଖିବୁ ନିଶ୍ଚିତ ଭାବରେ ଆପଣମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ ଓ ଲାଇକ୍ କରିବେ। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଅନେକ ଭିଡ଼ିଓ ଆପଣଙ୍କ ପାଖକୁ ଭେଟି ଦେବୁ ବୋଲି ଆଶା। ବହୁତ ବହୁତ ଧନ୍ୟବାଦ, ନମସ୍କାର।